ଏହା ଗୋଟିଏ ମାଆର କାହାଣୀ। ଗୋଟିଏ ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା। ଜନ୍ମ ହେଲା ପରେ ଗୋଟିଏ ମାସ ପରେ ସେ ପିଲାଟିକୁ ବହୁତ ଜ୍ୱର ଏବଂ ଥଣ୍ଡା ହେଲା। ସେମାନେ ଏଠୁ ବୁଦ୍ଧି ଉପାୟ କାଢ଼ି ମେଡ଼ିକାଲ ନେବ ବୋଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାବିଲେ ଏବଂ ଝିଅଟିକୁ ଧରି ମେଡ଼ିକାଲ ବାହାରିଲେ। ଏବଂ ବାଟରେ ଗଲା ସମୟରେ ପ୍ରବଳ ବର୍ଷା ହେଲା। ବର୍ଷା ହେଲା ସମୟରେ ଦେଖିଲେ ପାଖରେ ଗୋଟିଏ ଘର ଅଛି। ସେହି ଘର ଭିତର ଆଡ଼କୁ ମାଡ଼ିଗଲା ସମୟରେ ସେମାନେ କିଛି ଘରର ଓନର ଯିଏ ସେମାନେ ଘର ତୋଳିଦେଲେ ଦେଖିକି ଘରେ ହୁଏତ ପଶି ଆସିବେ ଏମାନେ ବୋଲି। ଏବଂ ତଥାପି ଏମାନେ ରିକ୍ୱେଷ୍ଟ କରି କହିଲେ ମାଉସୀ ଘର ଟିକେ ଖୋଲନ୍ତୁ ଏବଂ ଆମ ଝିଅର ଥଣ୍ଡା ଜ୍ୱର ବହୁତ ମାତ୍ରାରେ ହେଇଛି ଏବଂ ବର୍ଷା ହେଉଛି, ଆମେ କିଛି ସମୟ ତୁମ ଘରେ ବସିବୁ ଏବଂ ଆମେ ଆମ ବାଟରେ ପଳେଇବୁ ମେଡ଼ିକାଲ କହିଲେ। ତଥାପି ସେମାନେ ଓଡ଼ିଶାବାସୀ ଏତେ ନିଷ୍ଠୁର ଲୋକ ଯେ ସେମାନେ ଶୁଣିଲେନି ଏବଂ ମଧ୍ୟ କହିଲେ ଚେୟାର ଖଣ୍ଡେ ଦିଅ, ଆମେ ଏଇ ହୁଏତ ବାହାରେ ବସିଯିବୁ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ହେଲେ ବି ସେମାନେ ଶୁଣିଲେ ନାହିଁ। ତେଣୁପରି କିଛି ସମୟ ରହିଲା ପରେ ବର୍ଷା ଛାଡ଼ିଲା ଏବଂ ବର୍ଷା ଛାଡ଼ିଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଧରି ଝିଅଟିକୁ ମେଡ଼ିକାଲ ଗଲେ ଏବଂ ମେଡ଼ିକାଲରୁ ଔଷଧ ନେଇକି ଘରକୁ ଫେରିଲେ। ଏବଂ ଏହି ଭିଡ଼ିଓ ଦେଖି କୌଣସି ଝିଅ ଏବଂ କୌଣସି ପୁଅ ବାପା ମାଆଙ୍କୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। କେତେ ଯେ କଷ୍ଟରେ ତୁମମାନଙ୍କୁ